ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ସାମନ୍ତିଆପଲ୍ଲୀ ଗ୍ରାମ ପଞ୍ଚାୟତରେ ଚିକିଟି ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ ଉଷା ଦେବୀ ଆଜି ଅପରାହ୍ନରେ ସାମନ୍ତିଆପଲ୍ଲୀ ଗ୍ରାମରେ ପହଞ୍ଚି ତିନି ବିଜେଡି ସମର୍ଥୀଙ୍କ ପ୍ରାର୍ଥୀଙ୍କ ପାଇଁ କରିଛନ୍ତି ପ୍ରଚାର। ସରପଞ୍ଚ ପ୍ରାର୍ଥୀ ଆନନ୍ଦ ଆଚାରୀ ଖୋଲା ବହି ଚିହ୍ନରେ, ସମିତି ସଭ୍ୟ ପ୍ରାର୍ଥୀ ଉଦୟନାଥ ନାୟକ କେଟିଲି ଚିହ୍ନରେ, ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଦୀପକ କୁମାର ଜେନା ବିଜେଡି ଦଳୀୟ ଚିହ୍ନରେ, ଶହ ଶହ ଦଳୀୟ କର୍ମୀଙ୍କ ସହ ସାମନ୍ତିଆପଲ୍ଲୀ ଗ୍ରାମରେ ଘର ଘର ବୁଲି କରିଛନ୍ତି ପ୍ରଚାର। ଏହାସହ ପାଞ୍ଚ ବର୍ଷ ମଧ୍ୟରେ ରହିଯାଇଥିବା ଅଧୁରା କାର୍ଯ୍ୟ ସହ ଉକ୍ତ ଗ୍ରାମ ପଞ୍ଚାୟତର ସମସ୍ତ କାର୍ଯ୍ୟ ଖୁବ୍ ଶୀଘ୍ର ସମାଧାନ କରିବେ ବୋଲି ସ୍ଥାନୀୟ ବିଧାୟିକା ଉଷା ଦେବୀ ପ୍ରତିଶ୍ରୁତି ଦେଇଛନ୍ତି। మాకి ఇప్పుడు పంచాయతీ ఎలక్షన్స్ నడుస్తున్నాయి. పంచాయతీ ఎలక్షన్స్లో మేము పోటీ చేస్తున్నాం. మా ముగ్గురు క్యాండిడేట్స్ సంతేపల్లి గ్రామ పంచాయతీ నుంచి, ఇంకా ముగ్గురు క్యాండిడేట్స్ కూడా మంచి మెజారిటీతో గెలుస్తారు. వర్తమాన్ ఆపణతో ఉపస్థిత అంటే మీడియా భాయమే ఎటి ఉపస్థిత రయించి ఆమర ప్రియ విధాయికా ఉషాదేవీ ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳର ସମସ୍ତ ସାମନ୍ତିଆପଲ୍ଲୀ ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ପରିବାରର ବନ୍ଧୁମାନେ, ଆପଣମାନେ ଜାଣନ୍ତି ରାଜ୍ୟ ସରକାରଙ୍କର 20 ତାରିଖ ଦିନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଛି। ଏ ଯେଉଁ ପଞ୍ଚାୟତ ନିର୍ବାଚନ ଚାଲିଛି, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି 4.5 କୋଟି ଜନତାର ଜନନାୟକ, 4.5 କୋଟି ଜନତାଙ୍କୁ ଯିଏ ମୋ ପରିବାର ବୋଲି ଧରି ନେଇ ଅହରହ ଦୀର୍ଘ 22 ବର୍ଷ ହେଲା ଏ ଲୋକଙ୍କର ସାରା ରାଜ୍ୟରେ ସେବା କରି ଚାଲିଛନ୍ତି। ସାରା ରାଜ୍ୟରେ ଏକମାତ୍ର ଚିହ୍ନ ଏକମାତ୍ର ବ୍ୟକ୍ତି ନବୀନ ପଟ୍ଟନାୟକ, ଏକମାତ୍ର ଚିହ୍ନ ଶଙ୍ଖ ଚିହ୍ନ। ଏଇ ପଞ୍ଚାୟତ ସମିତିରେ 3ଟି ଜିଲ୍ଲା ପରିଷଦ ରହିଛି ଏବଂ 23 ଗୋଟି ପଞ୍ଚାୟତ ରହିଛି। ଆମେ ଦୃଢ଼ତାର ସହିତ କହୁଛୁ 21 ଗୋଟି ପଞ୍ଚାୟତ ଏବଂ 3ଗୋଟି ଯାକ ଜିଲ୍ଲା ପରିଷଦ ନିଶ୍ଚିତ ଭାବରେ ବିଜୟ କରି ଆସିବୁ, ଏହା ମୋର ଦୃଢ଼ତି। ଜଗନ୍ନାଥଙ୍କ ଠାରେ ଆମେ ସବୁବେଳେ ପ୍ରାର୍ଥନା କରୁଛୁ।